ଗଛ ସହିତ ଗଛର ବାହାଘର କେହି କେହି ଆଗରୁ ଦେଖିଥିବେ ବା ଶୁଣିଥିବେ। ବାହାଘର କଥା ବାଜା ବାଣ ବାଜିଲା, ଯୋଡ଼ି ମୋହରି ବି ବାଜିଲା। ହିନ୍ଦୁ ଧର୍ମର ପାରମ୍ପରିକ ରୀତିରେ ଅନୁଷ୍ଠିତ ହୋଇଛି ବାହାଘର। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ବାହାଘର କୌଣସି ମଣିଷଙ୍କର ନୁହେଁ। ଏଠି ହାତଗଣ୍ଠି ପଡ଼ିଛି ବର ଗଛ ସହିତ ଔସ୍ତ ଗଛର। ହୋମନିଆ ଜଳିବା ସହ ବ୍ରାହ୍ମଣ ମନ୍ତ୍ରପାଠ ମଧ୍ୟ ହୋଇଛି। ବୈଦିକ ରୀତିନୀତି ଅନୁଯାୟୀ ଏଠି ଦୁଇ ଗଛର ବାହାଘର ହୋଇଛି। ଆଗରୁ ଦୁଇଟା କରିଛି, ବର୍ତ୍ତମାନ ଇଏ ତୃତୀୟ ଥର ଲେହେଙ୍ଗ ଗ୍ରାମରେ ଇଏ ହେଉଛି। ଏଠି ମୋର ଯୋଡ଼େ ଜେଜେମାନ ଧନେଶ୍ୱର ଆଉ କଳିଙ୍ଗ ପୂର୍ବପୁରୁଷରୁ ସେମାନେ ପିଲାଦିନୁ ଯୋଡ଼ିଏ ବରଗସ୍ତ ଗଛ ଲଗାଇଥିଲେ। ଲଗାଇକି ସେମାନେ କହିଲେ ଆମେ ତାଙ୍କର ନିର୍ମାଣ କାର୍ଯ୍ୟ ସମ୍ପନ୍ନ କରିବୁ। ତେଣୁ ଆଜି ବର ରୂପୀ ଯେ ରୁଦ୍ର ଦେବତା ଔସ୍ତ ହେଉଛନ୍ତି ବିଷ୍ଣୁ ସ୍ୱରୂପ ନାରାୟଣ, ତାଙ୍କର ପ୍ରତିଷ୍ଠା ଦିବସ। ଆଜି ପ୍ରତିଷ୍ଠା ଦିବସ ଲେହେଙ୍ଗ ଗ୍ରାମରେ ସେ ଦୁଇଜଣ ସୁଚାରୁ ରୂପେ କାମ କଲେ, ମୋତେ ନିମନ୍ତ୍ରଣ କଲେ, ମୁଁ ଆସିକି ତାଙ୍କ କାର୍ଯ୍ୟ କାମ ସମ୍ପନ୍ନ କଲି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଲେହେଙ୍ଗ ତୋଟାସାହି ଗାଁରେ। ଆଜି ଦୁଇ ବନ୍ଧୁ ସମୁଦି ହୋଇଛନ୍ତି, ଜଣେ ବରପକ୍ଷ ଓ ଅନ୍ୟ ଜଣେ କନ୍ୟାପକ୍ଷ। ତେବେ କନ୍ୟାପକ୍ଷ ଧନେଶ୍ୱର ବେହେରା, କଲ୍ୟାଣୀ ବେହେରା ଓ ବରପକ୍ଷ କଳିଙ୍ଗ ପ୍ରଧାନ ସନ୍ଧ୍ୟାରାଣୀ ପ୍ରଧାନ ଅଟନ୍ତି। ଦୁଇ ସାଙ୍ଗ ପଞ୍ଚମ କ୍ଲାସ ପଢ଼ିବା ସମୟରେ ଆମର ଗୋଟେ ଏକାଧାରରେ ଗୋଟେ ଥିଲା, ଆମ ଲକ୍ଷ୍ୟ ଥିଲା ଯେ ଆମେ କିଛି ଦୁଇଟି ବୃକ୍ଷ ଲଗାଇ, ବୃକ୍ଷ ହେଉଛି ଯେହେତୁ ମହାତ୍ମା ପୁରୁଷ ସହିତ ସମାନ ହେବନି, ମହାତ୍ମା ଏକ ବୃକ୍ଷ, ତାକୁ ଆମେ ଦୁଇଟି ଗଛ ଲଗାଇକି ଆମର କିଛି ପ୍ରତିଷ୍ଠା ବା ଭଗବାନଙ୍କ ପାଖରେ ପୁଣ୍ୟ କାମ କିଛି କରିବା ପାଇଁ, ତାଙ୍କର କର୍ମ କରିବା ପାଇଁ ଆମେ ଏସବୁ ଆଧ୍ୟାତ୍ମିକ ମାର୍ଗରେ ଯୋଗଦାନ ଦେଇଥିଲୁ। ଦୁହେଁ ପ୍ରାଥମିକ ଶ୍ରେଣୀରୁ ଦୁଇଟି ଗଛ ଲଗାଇ ଯତ୍ନ ନେଉଥିଲେ, ଆଉ ଆଜି ବଡ଼ ହେବା ପରେ ବିବାହ ହୋଇଛି। ବୃକ୍ଷ ହିଁ ଜୀବନ, ଏହି ସଚେତନତା ବାର୍ତ୍ତା ଲୋକମାନଙ୍କୁ ଦେବା ଉଦ୍ଦେଶ୍ୟରେ ଅନୁଷ୍ଠିତ ହୋଇଛି ବରଗଛ ସହିତ ଔସ୍ତ ଗଛର ବିବାହ। ପାଠ ପଢ଼ିଲା ଟାଇମ୍ରେ ଆମେ ଦୁଇ ସମୁଦି ଦୁଇଟା ଗଛ ଆଣିକି ଲଗାଇଥିଲୁ, ବରଗଛ ଔସ୍ତ ଗଛ, ଯିଏକି ସେ ଆଜିକି ପାଖାପାଖି 30-32 ବର୍ଷ ହୋଇଯିବ। 32 ବର୍ଷ ହେଲା ପରେ ଯେତେବେଳେ ସେ ବଡ଼ ହେଲେ, ବଡ଼ ହେଲା ପରେ ଆମେ ଗୋଟେ ଭାବିଲୁ ନାହିଁ ଆମେ ଆଜି ଗୋଟେ ବାହାଘର କରିବୁ କି ଗୋଟେ କାମ କରିବୁ କି ଭଲ ଗୋଟେ କାମ କରିବୁ। ସେଇ ଜିନିଷ ଲାଗିକି ନଷ୍ଟିକର ବ୍ରାହ୍ମଣ ଗାଁର ସମସ୍ତେ ଗୁରୁଜନମାନେ କିନ୍ତୁ ଗାଁର ଛୋଟ ପିଲାମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି, କିନ୍ତୁ ସେ ବାହାଘର ଲାଗି ଆଜି ଆମକୁ ବହୁତ ଖୁସି ଅନୁଭବ କରୁଛି। ତେବେ ଏଭଳି ନିଆରା କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଅଞ୍ଚଳର ଅନେକ ଲୋକ ଉପସ୍ଥିତ ଥିଲେ, ଭୋଜିଭାତର ଆୟୋଜନ ମଧ୍ୟ ହୋଇଥିଲା। ତେବେ ସଚେତନତା ବାର୍ତ୍ତାକୁ ହୃଦୟଙ୍ଗମ କରି ଦେଖଣାହାରି ବୃକ୍ଷରୋପଣ ପାଇଁ ଆଗ୍ରହ ବଢ଼ାଇଛନ୍ତି। ଏହି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ବେଶ ପ୍ରଶଂସା ମଧ୍ୟ କରିଛନ୍ତି। କଟକ ନରସିଂହପୁରରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।